ଆମେ ଆକ୍ଚୁଆଲି ଆଜି ଆସିଥିଲୁ ଗତ 30 ତାରିଖ, 30/7/2025ରେ ଆମେ ଓଡ଼ିଶା ବିକାଶ ଅଭିଯାନ ତରଫରୁ ଆସିଥିଲୁ ଆଇଜିଆରକୁ ଭେଟିବା ପାଇଁ ଯେ ସବରେଜିଷ୍ଟ୍ରାର ଅଫିସ ମାନଙ୍କରେ ଯୋଉ ପାର୍ଟ ପ୍ଲଟ ପଞ୍ଜୀକରଣକୁ ନେଇ ଯୋଉ ଅବ୍ୟବସ୍ଥା ଏବଂ ଲୋକମାନେ ଯୋଉ ହନ୍ତସନ୍ତ ହଉଛନ୍ତି, ସେ ବାବଦରେ ଅବଗତ କରିବାକୁ ଆସିଥିଲୁ। ଏବଂ ସେଥର ଆଇଜିଆର ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଯେ 7 ଦିନ ଭିତରେ ସେଇ ବାବଦରେ ଗୋଟେ ଗାଇଡଲାଇନ୍ସ ତିଆରି କରିକି ସବରେଜିଷ୍ଟ୍ରାର ମାନଙ୍କୁ ପଠେଇବେ। କିନ୍ତୁ 23 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଗାଇଡଲାଇନ୍ସ ସେମିତି ସବରେଜିଷ୍ଟ୍ରାର ମାନଙ୍କୁ ଦିଆହେଇନି। ଏବଂ ସବରେଜିଷ୍ଟ୍ରାର ମାନେ ମଧ୍ୟ ଗୋଟେ ଗୋଟେ କ୍ଲାରିଫିକେସନ ମାଗି ଦେଇକି ସେ ତାଙ୍କର ବସିଛନ୍ତି। ତାଙ୍କୁ ପଚାରିଲେ ସେ କହୁଛନ୍ତି, ଆମେ ଡିଆର ଙ୍କୁ କ୍ଲାରିଫିକେସନ ମାଗିଛୁ। ଡିଆର ଙ୍କୁ ପଚାରିଲେ ଡିଆର କହୁଛନ୍ତି, ଆମେ ଆଇଜିଆର ଙ୍କୁ କ୍ଲାରିଫିକେସନ ମାଗିଛୁ। ତ ବର୍ତ୍ତମାନ ଏଠି କଥା ହେଉଛି ଯେ କ୍ଲାରିଫିକେସନ କିଏ କାହାକୁ ଦବ? ଏବଂ ସବରେଜିଷ୍ଟ୍ରାର ମାନେ କଣ ଏଇଭଳିଆ କହିକି ଲୋକଙ୍କୁ ହଇରାଣ କରୁଥିଲେ ଯେ ନାଇଁ, ତ ଜମି ରେଜିଷ୍ଟ୍ରି ହେଇପାରିବ, କ୍ଲାରିଫିକେସନ ଆସିଲେ ଆମେ ରେଜିଷ୍ଟ୍ରି କରିବୁ? ତାଙ୍କର କଣ ଏତିକି କହିଲେ ତାଙ୍କ କାମ ସରିଗଲା? ତ ଏତେ ବର୍ତ୍ତମାନ ସରକାରଙ୍କ ଇଏରେ ଯୋଉଟା ଚାଲିଛି, ବର୍ତ୍ତମାନ ରେଜିଷ୍ଟ୍ରେସନ ନେଇକି ଦୀର୍ଘ ଦିନ ଧରିକି, ତା ଦ୍ୱାରା ସରକାରଙ୍କର ବି ନିଜର କ୍ଷତି ହଉଛି। କିନ୍ତୁ ସରକାର ଏ ବିଷୟ ଜାଣିପାରୁନାହାନ୍ତି। କାହିଁକି ନା ଏଥିରେ କେବଳ କିଛି ପ୍ରଭାବଶାଳୀ ଲୋକ, ସେମାନେ ସବରେଜିଷ୍ଟ୍ରାର ଅଫିସକୁ ହାତ କରି, କିଛି ଅଫିସର, ସେମାନେ ଏଇଟାକୁ ଗୋଟେ ତାଙ୍କର ର୍ୟାକେଟ କରିସାରିଲେ। ଏବଂ ଏଥିରେ କେବଳ ଲୋକମାନଙ୍କୁ ହଇରାଣ କରି ବିଭିନ୍ନ ଅସାଧୁ ଉପାୟରେ ଲୋକଙ୍କର ଜମି ରେଜିଷ୍ଟ୍ରେସନ ହଉଛି। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଅସାଧୁ ଉପାୟରେ ରେଜିଷ୍ଟ୍ରେସନ ହଉଛି। କିନ୍ତୁ ଯୋଉ ଲୋକର ଠିକ ଜମିଟି, ସେ ରେଜିଷ୍ଟ୍ରେସନ କରିବାକୁ ସବରେଜିଷ୍ଟ୍ରାର ମନା କରୁଛନ୍ତି। ତେଣୁ ଏ ବାବଦରେ ଆମେ ଆଜି ଆସିଥିଲୁ, କଥାବାର୍ତ୍ତା ହେଲୁ। ଯଦି ଏ ବିଷୟରେ କୌଣସି ପ୍ରକାର ତୁରନ୍ତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ବାଧ୍ୟ ହେଇକି ଏ ବାବଦରେ ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିବୁ। ତାପରେ ଦରକାର ପଡ଼ିଲେ ସାରା ଓଡ଼ିଶାର ଜନସାଧାରଣ ଯେଉଁମାନେ ଆଜି affected, ଦରକାର ପଡ଼ିଲେ ରାଜରାସ୍ତାକୁ। ମ୍ୟାଡାମ ଯେତିକି କେତେଟା ଇଏ ଦେଲେ, ଆକ୍ଚୁଆଲି କ'ଣ ହେଇଛି ନା ଏ ଯୋଉ ନୋଟିଫିକେସନଟି ବାହାରିଛି, ସେଇଟା ହେଉଛି ଏଚ୍ ଆଣ୍ଡ ୟୁଡି ଡିପାର୍ଟମେଣ୍ଟର ନୋଟିଫିକେସନ। ଏବଂ ଆକ୍ଚୁଆଲି ଦେଖିବାକୁ ଗଲେ ସେ ଯୋଉ ନୋଟିଫିକେସନ ସହିତ ରେଜିଷ୍ଟ୍ରେସନ ଆକ୍ଟର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ସରକାର କ'ଣ କରୁଛନ୍ତି, ସବୁ ଜିନିଷକୁ ମିଶେଇକି ଗୋଟେ ଗୋଳିଆ ଘଣ୍ଟା କରୁଛନ୍ତି। ସବରେଜିଷ୍ଟ୍ରାରଙ୍କର power is very much limited. ଆପଣ ସୁପ୍ରିମକୋର୍ଟ କହିଦେଇଛନ୍ତି, ସବରେଜିଷ୍ଟ୍ରାର କେବଳ ତାଙ୍କର ଷ୍ଟାମ୍ପ ଡ୍ୟୁଟି କଲେକ୍ସନ କରିବେ ଏବଂ ଯୋଉ 2 ଜଣ ପାର୍ଟି ରେଜିଷ୍ଟ୍ରେସନ କରିବାକୁ ଆସିବେ, ତାଙ୍କର ଅଥେଣ୍ଟିସିଟି ଦେଖିବେ। ଯଦି ଏତିକି ଅଛି, ତାହେଲେ ସେ ଡିଡ୍ଟି ରେଜିଷ୍ଟ୍ରେସନ କରିବେ। ଏବଂ ତାଙ୍କ ଜୁରିଡିକ୍ସନ ଭିତର ସବୁ ଜାଗାଟି ହେଇଥିବ। ଧରାଯାଉ ଗୋଟେ ଜାଗା ମୁଁ ରେଜିଷ୍ଟ୍ରେସନ କରିବାକୁ ଯାଉଛି, ଯଦି କଟକର ଜାଗା ହେଇଥିବ, କଟକ ସହ ରେଜିଷ୍ଟ୍ରି ହେବ। ଏଇଟାକୁ ନେଇକି ମୁଁ ବାଲେଶ୍ୱର ସବ ରେଜିଷ୍ଟ୍ରି ଗଲେ ସେ କରିବେନି, ସେଟା ରିଫ୍ୟୁଜ କରିବେ। ତ ଏତିକୁ ଛାଡ଼ିଦେଇ ଆକ୍ଚୁଆଲି ସବ ରେଜିଷ୍ଟ୍ରାରଙ୍କର କାମ କିଛି ନାହିଁ। କିନ୍ତୁ ଏଠି ଆମର ଓଡ଼ିଶାରେ କ'ଣ ହେଇଛି ନା ସବ ରେଜିଷ୍ଟ୍ରାରକୁ ଏମାନେ ସବୁ ଡିପାର୍ଟମେଣ୍ଟର ମୁଖିଆ କରିଦେଇଛନ୍ତି। ଇଭେନ୍ ଜୁଡିସିଆରୀର ମଧ୍ୟ ମୁଖିଆ କରିସାରିଲେଣି ଯେ ସିଏ ରାଇଟ୍ ଟାଇଟଲ ଦେଖିବେ, ସିଏ ସବୁ କିଛି ଦେଖିବେ, ସିଏ ହଉଛନ୍ତି କୋର୍ଟ, କୋର୍ଟଙ୍କଠୁ ବଳି। ତେଣୁକରି ଆଉ କୋର୍ଟ କିଛି, କୋର୍ଟ କଚେରୀ ଏଠି କିଛି ଦରକାର ନାହିଁ। ସରକାର ଏଇଭଳିଆ ବ୍ୟବସ୍ଥା କରିସାରିଲେ, କେବଳ ସବ ରେଜିଷ୍ଟ୍ରାର ଅଫିସ ରହିବ, ଆଉ ସବୁ କୋର୍ଟ କଚେରୀ ସବୁ ଉଠିଯିବ ସେଇଭଳି। ତେଣୁ ସେଥିପାଇଁ କ'ଣ ହଉଛି ନା ବିଭିନ୍ନ ଆକ୍ଟକୁ ଆପଣ ଯଦି ଫଲୋ କରିବେ ସବ ରେଜିଷ୍ଟ୍ରାର, ତାହେଲେ ଜମି ରେଜିଷ୍ଟ୍ରି କେବେ ହେଇପାରିବ ନାହିଁ, ଯୋଉଟା କି ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ ଅଲରେଡି କହିସାରିଛନ୍ତି ଏ ବାବଦରେ। କିନ୍ତୁ ଓଡ଼ିଶା ସରକାର ତାକୁ ମାନିବାକୁ ନାରାଜ ଏବଂ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଗାଇଡଲାଇନ୍ସରେ ଚାଲିଛନ୍ତି, ନିଜସ୍ୱ ଇଏରେ ଚାଲିଛନ୍ତି। ତେଣୁ ଏହାକୁ ନେଇକି ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେବୁ ଏବଂ ଆମେ ଆଗକୁ ମଧ୍ୟ ପ୍ରେସ୍ କନଫରେନ୍ସ କରିବୁ। ଦରକାର ପଡ଼ିଲେ ମଧ୍ୟ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ।